ଆଲୋ ଆଲୋ ବୋହୁ ଖଣ୍ଡି ଗୋଟେ କବାଟ ଦେଇକି ଶୋଇଛି ମୁଁ କହିଲି କୁଆଡ଼େ ଗଲା ତ ବାପ ଘରେ କଣ ଶିଖେଇଛନ୍ତି ଆସିକି କବାଟ ଦେଇକି ଶୋଇବାକୁ। ଆଲୋ ଏଠି ପୋଡ଼ା ମୁଁ ଶୋଇଛି। ନାଇଁ ମା ସେମିତି କିଛି ନାହିଁ, ଦେହଟା ଭଲ ଲାଗୁନଥିଲା ତ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି ଯାହା ସବୁ କାମ କରି। ମା କ'ଣ ହେଲା? ମୋ ଭଉଣୀ ଟିକେ ଡାକି ଦିଅନ୍ତିନି, ତା କଥା ଟିକେ ମନେ ପଡୁଛି। ହାଲୋ ମୋ ବୋହୁ ରାଣୀକୁ ଭଉଣୀ କଥା ମନେ ପଡ଼ିଲାଣି? ଘର ଯୌତୁକରେ ତ ଭଉଣୀକୁ ନେଇ ଆଣିଲୁନି, ସବୁ କାମ କରିଥାନ୍ତା। କାମ କରିକି ଥକି ଗଲିଣି। ମିନା ଏ ମିନା ଆଜ୍ଞା ମା। ପୋଡ଼ା ମୁଇଁ ମରି ଯାଇଛୁ କୋଉଠି ଯାଇକି? ମା ଛାତ ଉପରକୁ ଲୁଗା ଶୁଖେଇକି ଆସିଥିଲି ତ ମୁଣ୍ଡ ବୁଲେଇଲୁ ଟିକେ ବସି ପଡ଼ିଛି। ଖାଲିଟାରେ କାହିଁ ଛାତ ଉପରେ ବସିଲୁ? ନେ ଝାଡୁ ଗୋଳେଇ ଦେଇକି ଛାତ ଉପରଟା।